କହିପାରିବୁ ମା ଭଲ ପାଇଁ କହିପାରିବୁ ଏମିତି କହିବୁ ମୁଁ ଯେମିତି କହୁଛି କହ ମୁଁ ଯାହା କରିଛି ମୋର ଭୁଲ ମତେ କ୍ଷମା କର ମୁଁ ଯାହା କରିଛି ମତେ ଭୁଲ ମତେ କ୍ଷମା କର ଆଗକୁ ଆଉ କରିବି ନାହିଁ ଆଗକୁ ଆଉ କରିବିନି ତମକୁ କଷ୍ଟ ଦେଲା ଭଳିଆ କାମ କରିବି ନାହିଁ ତୁମକୁ କଷ୍ଟ ଦେଲା ଭଳିଆ କାମ କରିବିନି ପ୍ରଫୁଲ୍ଲ ହାତ ନୁହେଁ ତାକୁ ଧର ସ୍ତ୍ରୀ ଭଳିଆ ଧର ତୁମେ ବହୁତ ବହୁତ ବଢିଆ ପିଲା ଭଲ କଲା ସେ ବହୁତ ବଢିଆ ପିଲା ଧରି ପକେଇଲା ହାତ ବଢିଆ ପିଲା ହଁ, ପ୍ରଫୁଲ୍ଲ ବହୁତ ତାକୁ ଭଲ ତାକୁ ପିଲା। ଦିଅ Crying. ଧର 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 ତାକୁ ବୁଝା ଭଲ ଜଇଁଟି ଆପଣ ତାକୁ ପାଇଛନ୍ତି ବୁଝା ତାକୁ ଲୁହ ପୋଛ ପୁରୁଷ ପିଲାଟା କାନ୍ଦୁଛି ହଜାର ହଜାର ଲୋକ ଦେଖୁଛନ୍ତି ବହୁତ ଭଲ ପିଲାଟା ତମେ ଭାଗ୍ୟବତୀ ମୁଁ କହୁଛି ଆଇ ଏମ୍ ଟେଲିଂ ୟୁ ଏତେ ଭଲ ପିଲା ନହେଲେ ସାର୍ ପୁରୁଷ ପିଲା କାନ୍ଦିବନି ହଁ ପ୍ରମିଳାର ମା ତୁମେ ଏଇଠି ଦେଖ ତମ ଜୋଇଁଟା କେତେ ଭଲ ତୋ ମା ସେ ଶାଢୀ କାନିରେ ପୋଛିଲୁ ମୁଁ ଟିକେ ଦେଖେ ନହେଲେ ମୋ ମନ ବୁଝୁନି ତା ଲୁହ ପୋଛ ମୋ ଦେହ କଣ ହେଇଯାଉଛି ପୋଛ ଲାଗ ଲୁହ ପୋଛି ଦିଅ ଟିକେ, ପୋଛି ଦିଅ। ଧର ସେ ଧରିବ ଏ କମ ବଡ ପୋଛି ଦିଅ ବାଗେଇକି ପୋଛ ମାନେ ମାଇଲେ ସେ ଝିଅଟି କେତେ ଖୁସି ହଉଥିବ ଆଙ୍କୁ ଦେଖିକିରି ଭାବିଲେ ବହୁତ ବହୁତ ତ ମା ତୁମେ ବି କୁହ ମାଇକରେ ମୁଁ ଅଯଥା ତାଙ୍କ ଜୀବନ ଭିତରେ ପ୍ରବେଶ କରିବି ନାହିଁ କୁହ ତାଙ୍କୁ ଅଯଥାରେ ତାଙ୍କ ଜୀବନ ଇଏରେ ପ୍ରବେଶ କରିବି ନାହିଁ ଜମା କରିବି ନାହିଁ ଜମା ଆଉ କରିବି ଯେତେବେଳେ ଆସିବ ଝିଅକୁ ଭଲ